ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ, ସମ୍ମାନୀୟ ଆଶା ସଂଗଠନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ତଥା ମୋର ପରମ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ, ମଞ୍ଚାସୀନ ଫିଜିଓଥେରାପି ସେଣ୍ଟରର ଡକ୍ଟର ପାତ୍ର ମହୋଦୟ, ସର୍ବୋପରି ମୋ ସମ୍ମୁଖରେ ଉପସ୍ଥିତ ଥିବା, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଅଭିଭାବକ ବୃନ୍ଦ ଏବଂ ଆଜିର ଏହି ସମାବେଶରେ ଉପସ୍ଥିତ ଥିବା ମୋର ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏହି ମଧୁର ଲଗ୍ନରେ କ୍ରାନ୍ତିକାରୀ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଟିକିଏ ସମୟ ନେବି, ତେଣୁ ସର୍ବପ୍ରଥମ ତା ପାଇଁ କ୍ଷମା ମାଗି ନେଉଛି। ଯେତେବେଳେ ମୁଁ ଆଜିକୁ 25-26 ବର୍ଷ ତଳେ ମୋର ଦୃଷ୍ଟିଶକ୍ତି ହରାଇଲି, ସେ ସମୟ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା ମୋ ପାଇଁ ଏବଂ ମୋ ପରିବାର ପାଇଁ। ମୁଁ ତ ସେତେବେଳେ ଅନୁଭବ କରିଥିଲି, ବୋଧହୁଏ ସାରା ଜୀବନ ଏକ ବନ୍ଦୀ କୋଠରୀ ଜୀବନରେ ବିତେଇବାକୁ ପଡ଼ିବ। ବଡ଼ ସୌଭାଗ୍ୟର କଥା, ସର୍ବପ୍ରଥମ କରି ମୋ ପରିବାର ସମସ୍ତ ସଦସ୍ୟଙ୍କର ସମବେତ ଉଦ୍ୟମରେ ମୋର ଶିକ୍ଷା ପାଇଁ ସର୍ବପ୍ରଥମ ଟିଟଲାଗଡ଼ ସ୍ୱତନ୍ତ୍ର ବିଦ୍ୟାଳୟ ଏସ୍ସିଡି ସେଣ୍ଟରକୁ ବୁଲିବା ପାଇଁ ଆସିଥିଲେ ଏବଂ ସେଇ ସେଣ୍ଟରରେ ଦେଖିଲେ କିଛି ନା କିଛି ପିଲାଙ୍କର ଶିକ୍ଷାର ବିକାଶ ପାଇଁ କାର୍ଯ୍ୟକ୍ରମ ସୁନ୍ଦର ରୂପରେ ପରିଚାଳନା ହେଉଥିଲା। ଅନୁରୂପ ଭାବେ ମୋର ପିତାମାତା ସର୍ବପ୍ରଥମ କରି ସେଠାକୁ ଆଣିଥିଲେ ଶିକ୍ଷା ଅଧ୍ୟୟନ ଆରମ୍ଭ କରିବା ପାଇଁ। କିଛି ଦିନ ପରେ ମୁଁ ନିଜେ ଯେହେତୁ ଶିକ୍ଷା ପ୍ରତି ମୋର ଅନୁରାଗ ଥିଲା, ଶିକ୍ଷା ପ୍ରତି ମୋର ଦୁର୍ବଳତା ଥିଲା, ହୁଏତ ମୋର ଦୃଷ୍ଟିଶକ୍ତି ନଥାଏ, ମନରେ ଅନେକ ଆଶା ଏବଂ ଅନୁରାଗ ଥାଏ ବିଭିନ୍ନ ପଦପଦବୀର ମର୍ଯ୍ୟାଦାପୂର୍ଣ୍ଣ ଆସନକୁ ଅଳଙ୍କୃତ କରିବା ପାଇଁ। ତେଣୁ ମୁଁ ନିଜସ୍ୱ ଚେଷ୍ଟାରେ ପରବର୍ତ୍ତୀ ସମୟରେ ଅନୁଭବ କଲି, ଏଇଠୁ ଯଦି ଆହୁରି କୌଣସି ଉତ୍କୃଷ୍ଟ ଧରଣର ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷା ଅନୁଷ୍ଠାନ ଥାଏ, ତେବେ ସେହି ଶିକ୍ଷା ଅନୁଷ୍ଠାନକୁ ଯାଇ ଯୋଗଦାନ କଲେ ବୋଧହୁଏ ମୋ ପାଇଁ ଏକ ଗୁଣାତ୍ମକ ପଦକ୍ଷେପ ହେବ। ଠିକ ସେ ସମୟରେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇଲି, ରାଜ୍ୟର ପ୍ରଥମ ବିଦ୍ୟାଳୟ ଦୃଷ୍ଟିହୀନମାନଙ୍କ ପାଇଁ ଉଦ୍ଦିଷ୍ଟ, ଯାହା ଭୀମ ଭୋଇଙ୍କ ନାମରେ ନାମିତ, ଭୁବନେଶ୍ୱର ଠାରେ ଅବସ୍ଥିତ, ସେହି ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ସେଠାରେ ଯୋଗ୍ୟତା ଅର୍ଜନ କରି ପାଠ ପଢ଼ିବାର ସୁଯୋଗ ପାଇଲି। ପରବର୍ତ୍ତୀ ସମୟରେ ହାଇସ୍କୁଲ ପରୀକ୍ଷା ଉତ୍ତୀର୍ଣ୍ଣ ହେଲା ପରେ, ଆପଣମାନେ ଜାଣି ରଖନ୍ତୁ, ଅଭିଭାବକ ବୃନ୍ଦ ଯେଉଁମାନେ ଆସିଛନ୍ତି, ସାଧାରଣ ପିଲାଟିଏ ପାଠ ପଢ଼ିବା ପାଇଁ ଯେତେ ଖର୍ଚ୍ଚ ହୁଏ, ତାଠୁ ମୁଁ ଭାବେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଟିକିଏ ଖର୍ଚ୍ଚ ଅଧିକ। ତଥାପି ବିଭିନ୍ନ ସାମାଜିକ ସଂଗଠନ ମାନେ ମଧ୍ୟ ଆଜି ଦିନରେ ଅଛନ୍ତି। ସେ ବିଷୟରେ ତ ମୁଁ କହିବି, କେବଳ ମୋ ବିଷୟରେ କିଛି କହି ରଖେ। ପରବର୍ତ୍ତୀ ସମୟରେ ବିଜେପି କନିଷ୍ଠ ମହାବିଦ୍ୟାଳୟ ଏବଂ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ, ରାଜ୍ୟର ଯାହା ପ୍ରମୁଖ ମହାବିଦ୍ୟାଳୟ, ସେହି ମହାବିଦ୍ୟାଳୟ ଗୁଡ଼ିକରେ ନାମ ଲେଖାଇ ଶିକ୍ଷା ଆରମ୍ଭ କରିଥିଲି। ଏତିକି ବେଳେ ମୁଁ ଯେ କେବଳ ଜଣେ ଛାତ୍ର ଭାବରେ ସେଠାରେ ଶିକ୍ଷା ଅଧ୍ୟୟନ କରୁନଥିଲି, ରାଜ୍ୟର ଜଣେ କେବଳ ଭିନ୍ନକ୍ଷମ ସମାଜର ନୁହେଁ, ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜଣେ ଛାତ୍ର ନେତା ଭାବରେ ମଧ୍ୟ ମୋର ବେଶ ପରିଚୟ ଥିଲା। 2009 ମସିହା ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ସାଂସଦ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରି ଏକ ଛାତ୍ର ନେତା ଭାବରେ ମୁଁ ବିଜୟ ଲାଭ କରିଥିଲି, ଯାହା ଓଡ଼ିଶାର ସର୍ବପ୍ରଥମ ଦୃଷ୍ଟିହୀନ ଛାତ୍ର ନେତା ଭାବରେ ସେ ସମୟରେ ମୋତେ ପ୍ରଶଂସା ପତ୍ର ମଧ୍ୟ ଜ୍ଞାପନ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ପରବର୍ତ୍ତୀ ସମୟରେ ମୁଁ ନିଜେ ଅନୁଭବ କଲି, ଭିନ୍ନକ୍ଷମ ପିଲା ଯେ କେବଳ ଶିକ୍ଷା ଅଧ୍ୟୟନ କଲେ ତାର ସାମାଜିକ ସୁରକ୍ଷା ସମ୍ଭବ ନୁହେଁ। ନିଜର ସାମାଜିକ ସୁରକ୍ଷା ସହିତ ନିଜ ସମାଜର ଏବଂ ନିଜ ଭଳି ପ୍ରତ୍ୟେକ ଦିନରେ ଅବହେଳିତ ହେଉଥିବା, ଅବହେଳାର ଶିକାର ହେଉଥିବା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ସାମାଜିକ ସୁରକ୍ଷା ସହିତ ନିଯୁକ୍ତିର ମଧ୍ୟ ଏକ ମୌଳିକ ଆବଶ୍ୟକତା ରହିଛି। ତାହାକୁ ବିଚାର କରି ନିଖିଳ ଓଡ଼ିଶା ଦୃଷ୍ଟିହୀନ ଛାତ୍ର ସଂଗଠନଟିଏ ଆମେ ଛାତ୍ର ସମୂହ ମାନଙ୍କର ସବୁ ଛାତ୍ର ନେତାଙ୍କ ସହିତ ମିଶି ଏକ ନିଖିଳ ଓଡ଼ିଶା ଦୃଷ୍ଟିହୀନ ଛାତ୍ର ସଂଗଠନ ଗଠନ କରିଥିଲୁ, ଯାହା All Odisha Students Union for the Visual Impairment, ସୁଭି ନାମରେ ବେଶ ପରିଚୟ। ଆପଣମାନେ ଜାଣିଥିବେ, ଯୋଉ ଦୃଷ୍ଟିହୀନ ଭାଇ ଭଉଣୀ ମାନେ ଥିବେ, ତାଙ୍କୁ ନିଶ୍ଚୟ ଆପଣ ବୁଝି ଖବର ପାଇପାରିବେ ନିଖିଳ ଓଡ଼ିଶା ଦୃଷ୍ଟିହୀନ ଛାତ୍ର ସଂଗଠନର କାର୍ଯ୍ୟପନ୍ଥା ବିଷୟରେ। ସେତେବେଳେ ଭିନ୍ନକ୍ଷମ ମାନଙ୍କ ପାଇଁ 1995 ଭିନ୍ନକ୍ଷମ ଆଇନର ଧାରା 33ରେ 3% ସ୍ଥାନ ସଂରକ୍ଷଣ ବାଧ୍ୟତାମୂଳକ ବୋଲି ବର୍ଣ୍ଣନା ରହିଥିଲେ ମଧ୍ୟ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷା ସହାୟକ ହେଉ ବା ଚୁକ୍ତି ଭିତ୍ତିକ ଶିକ୍ଷକ, କୌଣସି ନିଯୁକ୍ତିରେ ଆମମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରଖୁନଥିଲା। ସର୍ବପ୍ରଥମ ସେଇ ନିଖିଳ ଓଡ଼ିଶା ଦୃଷ୍ଟିହୀନ ସଂଗଠନର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଥିବା ମୁଁ ଲେଖାରାମ ଭୋଇ ଓଡ଼ିଶା ହାଇକୋର୍ଟରେ ସର୍ବପ୍ରଥମ କରି ତାର ଜନସ୍ୱାର୍ଥ ମାମଲା ରୁଜୁ କରିଥିଲି, ଯାହା ଦ୍ୱାରା ଆଜି ହଜାର ହଜାର ଭିନ୍ନକ୍ଷମ ଭାଇ ଭଉଣୀ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ରାଜ୍ୟର ପ୍ରତ୍ୟେକ ବ୍ଲକରେ, ରାଜ୍ୟର ପ୍ରତ୍ୟେକ ମହାବିଦ୍ୟାଳୟ ଓ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଓ ଅଧ୍ୟାପକ ଭାବରେ ଅବସ୍ଥାପିତ ହୋଇ ନିଜର ସାମାଜିକ ସୁରକ୍ଷା, ନିଜର ଆର୍ଥିକ ପରିବର୍ତ୍ତନ କରିବା ସହ ସ୍ୱରୋଜଗାର କରିପାରିଛନ୍ତି ଏବଂ ସମଗ୍ର ସମାଜ ପାଇଁ ମଧ୍ୟ ନିଜ ସେବା ଯୋଗାଇ ପାରିଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଅନୁଭବ କଲି, ଆମେ କେବଳ ସାମାଜିକ ନ୍ୟାୟ ପାଇଁ ଲଢ଼େଇ କଲେ କୌଣସି ସମ୍ଭବ ନୁହେଁ। ସାମାଜିକ ନ୍ୟାୟର ଆନ୍ଦୋଳନ କେବଳ ସମାଜକୁ ପରିବର୍ତ୍ତନ କରିବା ପାଇଁ, କେବଳ ସମାଜର ମାନସିକ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଯୋଉଠି ଆମମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ନୀତି, ଯୋଉଠି ଆମମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ଯୋଜନା, ସେଇ ଯୋଜନାରେ ଯଦି ଆମେ ନିଜେ ରହିବୁ, ତେବେ ଆମ ଭିନ୍ନକ୍ଷମ ସମାଜ ପାଇଁ ଏକ ଭଲ ଯୋଜନା ସୃଷ୍ଟି ହେଇପାରିବ। ଆପଣମାନେ ଜାଣନ୍ତି, ଆଜି ଆମ ଜିଲ୍ଲାରେ ଯିଏ ଅଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ସେ ଯେ ଏତେ ଆମମାନଙ୍କ ପ୍ରତି ସମ୍ବେଦନଶୀଳ, ଏତେ ସ୍ୱତନ୍ତ୍ର ହୃଦୟର ଆନୁଗତ୍ୟ ପ୍ରକାଶ କରୁଛନ୍ତି, ସବୁ ଅଫିସର ଯେ କେବଳ ତାହା ନୁହେଁ। ତେଣୁ ଆମେ ସେ ସମୟରେ ଅନୁଭବ କରିଥିଲୁ, ଜଣେ ପ୍ରଶାସନିକ ଅଫିସର ହେଲେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ, ସମଗ୍ର ସମାଜ ପାଇଁ ଯୋଉଠି ଯୋଜନା ପ୍ରସ୍ତୁତ ହେଉଛି, ସେଇ ଯୋଜନା ଆମେ ନିଜେ ଯଦି ପ୍ରସ୍ତୁତ କରିବୁ, ସେଇ କାର୍ଯ୍ୟ ଖସଡ଼ା ଆମେ ନିଜେ ପ୍ରସ୍ତୁତ କଲେ, ଆମେ ନିଜେ ଅଙ୍ଗେ ଲିଭେଇଥିବାର ଦୁଃଖ କାହାଣୀକୁ କରିବା ପାଇଁ ମୁଁ ସମସ୍ତଙ୍କ ପାଖରେ ଜୋରଦାର କରି ଦାବି କରୁଥିଲି। ଏବଂ ଗୋଟେ କବିତା ଦୁଇ ଧାଡ଼ି, ଯେତେବେଳେ ଛାତ୍ର ନେତା ଥିଲି, ସେ ସମୟରେ ବିଭିନ୍ନ ଜାଗାରେ ଉଦ୍ବୋଧନ ଦଉଥିଲି, ଯାହା ଆପଣମାନଙ୍କ ପାଇଁ ମୁଁ ଭାବେ ଟିକେ କହିଲେ ଅନୁଭବ କରିପାରିବେ ତାର କେତେ ଯଥାର୍ଥତା ଥିଲା। କାହା ପାଇଁ ଏତେ ମେଳା ମହୋତ୍ସବ, କାହା ପାଇଁ ଏତେ ଯୋଜନା? ପାଇବା ଲୋକ ତ ସାତ ତଳ ପଙ୍କେ, କାହାକୁ ଜଣାଅ ବେଦନା? ଏ ପ୍ରକାର ମୁଁ କବିତାର ସ୍ୱରରେ ସେତେବେଳେ ଅନେକ ପ୍ରଶାସନ ଏବଂ ଶାସନର ଅଧିକାରୀ ମାନଙ୍କୁ ଜଣେଇଥିଲି। ଆଜି ଯେତେବେଳେ ପଟ୍ଟନାୟକ ବାବୁ କହୁଥିଲେ ଏନ୍ଆରଜିଏସ୍ କଥା, ସେ ସମୟରେ ମୋର ଅନୁଭବ ହେଲା ଏନ୍ଆରଜିଏସ୍ ରେ ଭିନ୍ନକ୍ଷମ ମାନଙ୍କ ପାଇଁ, ଆପଣ ଜାଣିଥିବେ ହୁଏତ, ଆଜିର ଦିନରେ ସମସ୍ତଙ୍କୁ ମିଳୁଥିବ ଜବ୍ କାର୍ଡ, କିନ୍ତୁ ସେତେବେଳେ ଜବ୍ କାର୍ଡର କୌଣସି ବ୍ୟବସ୍ଥା ନଥିଲା 2011 ମସିହା ପୂର୍ବରୁ। ସର୍ବପ୍ରଥମ କରି ତତ୍କାଳୀନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କ ନିକଟରେ ମୋର ନେତୃତ୍ୱରେ ଏବଂ ଆମର ଯିଏ ପ୍ରଥମ ଓଡ଼ିଶା ଦୃଷ୍ଟିହୀନ ପ୍ରଶାସନିକ ଅଫିସର ମୋର ବନ୍ଧୁ ଶ୍ରୀ ସନ୍ନ୍ୟାସ ବେହେରାଙ୍କ ସମବେତ ଉଦ୍ୟମରେ ଆମେ ସର୍ବପ୍ରଥମ କରି ବିଜୟ ପଟ୍ଟନାୟକଙ୍କ ନିକଟରେ ଯାଇ ଦାବି ଉପସ୍ଥାପନ କରିଥିଲୁ ଏବଂ 2011 ମାର୍ଚ୍ଚ 3 ତାରିଖ ଦିନ ଏକ ରିଜଲ୍ୟୁସନ ପାସ୍ ହେଲା, ଯାହା ଦ୍ୱାରା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଆଉଟସୋର୍ସିଂରେ ମଧ୍ୟ 3% ରିଜର୍ଭେସନ ବାଧ୍ୟତାମୂଳକ କରାଯାଇଥିଲା। ମୁଁ ଜାଣେ ନା ଆଜି କେତେ ତାହା କାର୍ଯ୍ୟାନ୍ୱୟନ ହେଉଛି। ତେଣୁ ଆଜି ଏ ଆଶା ସଂଗଠନକୁ ମଧ୍ୟ ମୁଁ ଅନେକ ଧନ୍ୟବାଦ ଦେବା ସହ ତାଙ୍କ ପାଖରେ ମୋର ଗୋଟେ ଅନୁରୋଧ ରଖୁଛି, ଏ ଏନ୍ଆରଜିଏସ୍ କାମରେ କେତେ ଜବ୍ କାର୍ଡ ପାଉଛନ୍ତି ଭିନ୍ନକ୍ଷମ ଭାଇ ଭଉଣୀ ମାନେ, ତା ଉପରେ ମଧ୍ୟ ସେମାନେ ଦୃଷ୍ଟି ରଖିବା ଦରକାର। ଏବଂ ଆବଶ୍ୟକ ହେଲେ ମୁଁ ଯେକୌଣସି ବିଭାଗରେ, ଯେକୌଣସି ସ୍ଥାନରେ ଥାଏ ନା କାହିଁକି, ଆପଣଙ୍କର ଏଇ ସଂଗଠନ ନେତୃତ୍ୱରେ ଯଦି ଭିନ୍ନକ୍ଷମ ବିକାଶ ହେଉଥିବ, ଭିନ୍ନକ୍ଷମ ମାନଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ମାନଙ୍କର ଅଧିକାର ସୁନିଶ୍ଚିତ ହେଉଥିବ, ତେବେ ମୋର ଯୋଗଦାନ ଆପଣମାନଙ୍କ ସହିତ ନିଶ୍ଚୟ ଥିବ। ମୁଁ ଯେକୌଣସି ଜାଗାରେ ଥିଲେ ମଧ୍ୟ, ହୁଏତ ଭିନ୍ନକ୍ଷମ ବିଭାଗରେ ଥାଏ କିମ୍ବା କିମ୍ବା କୌଣସି ବ୍ଲକର ବିଡିଓ କିମ୍ବା କୌଣସି ତହସିଲର ତହସିଲଦାର କିମ୍ବା ଯେକୌଣସି ବିଭାଗରେ ଥିଲେ ମଧ୍ୟ ଆପଣମାନଙ୍କ ସହିତ ରହି ଭିନ୍ନକ୍ଷମ ସମାଜ ପ୍ରତି ମୋର ଡେଡିକେସନ ରହିବ। ତା ସହିତ ଆପଣମାନଙ୍କ ପାଇଁ ଜଣେଇବା ପାଇଁ ଚାହେଁ, ଆଜି ଯୋଉ ନୂତନ ଆଇନ କଥା ମୋର ଗୁରୁ କହୁଥିଲେ, Right to Persons with Disability Act 2016, ଏଇ ଆଇନର ପ୍ରଣୟନ କରିବା ପୂର୍ବରୁ ରାଜ୍ୟ ସ୍ତରୀୟ ଯେତେବେଳେ ତର୍ଜମାର ସଭା ହେଉଥିଲା, ରାଜ୍ୟ ଆବାହକ ଯିଏ ଏହି କମିଟିର ଦାୟିତ୍ୱରେ ଥିଲେ, ଶ୍ରୀମତୀ ସ୍ନେହା ମିଶ୍ର, ତାଙ୍କ ସହିତ ଆମମାନେ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ ଏବଂ ମୁଁ ପ୍ରଥମ ଲୋକ ଯିଏ ସେତେବେଳେ ଜଣେ ଯୁବକ ଭାବରେ କହିଥିଲି, ଆମମାନଙ୍କ ପାଇଁ 3% ରିଜର୍ଭେସନ ସଫିସିଏଣ୍ଟ ନୁହେଁ। ଆଜିର ଦିନରେ ଅନେକ ଭିନ୍ନକ୍ଷମ ସଂଖ୍ୟା ଆମର ବଢିଛି, ତଥାପି ଆମମାନଙ୍କର ସାମାଜିକ ସୁରକ୍ଷା ହେଇପାରୁନି, ତଥାପି ଆମମାନଙ୍କର ନିଯୁକ୍ତିର ସୁଯୋଗ ହେଇପାରୁନି। ତେଣୁ 6% ରିଜର୍ଭେସନ ପାଇଁ ଆମେ ପ୍ରସ୍ତାବ ଆଗତ କରିଥିଲୁ ସେଇ ଡ୍ରାଫ୍ଟ ଲରେ। କିନ୍ତୁ ତାକୁ 1% କମିଥିଲେ ମଧ୍ୟ 5% ରିଜର୍ଭେସନ ଭାରତ ସରକାର ଆମ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଏହା ହେଉଛି ବଡ ସୌଭାଗ୍ୟର କଥା, ଯାହା ଆମମାନଙ୍କର ନେତୃତ୍ୱରେ ସାରା ଭାରତ ବର୍ଷକୁ ଏକ ମେସେଜ ଯାଇଛି, 5% ରିଜର୍ଭେସନ ଭିନ୍ନକ୍ଷମ ମାନଙ୍କ ପାଇଁ। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନଙ୍କ ପାଇଁ ଜାଣେ ଜଣାଇବା ପାଇଁ ଚାହେଁ, ଆଜି ଯେଉଁ କଥା ଆମ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହୁଥିଲେ, ଜଣେ ଭିନ୍ନକ୍ଷମର ମର୍ଯ୍ୟାଦାପୂର୍ଣ୍ଣ ଜୀବନକୁ ଯେଉଁମାନେ ସାମାନ୍ୟ ଭିନ୍ନକ୍ଷମତାକୁ ଭିତ୍ତି କରି ଆତ୍ମସମ୍ମାନକୁ କ୍ଷୁଣ୍ଣ କରୁଛନ୍ତି, ତା ବିରୁଦ୍ଧରେ ନୂତନ ଭାବରେ ପ୍ରଣୟନ ହୋଇଥିବା ଭିନ୍ନକ୍ଷମ ଆଇନର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି। ଏ ଆଇନର ସୂତ୍ରପାତ ଆମେ ସର୍ବପ୍ରଥମ ସ୍ୱର ଉତ୍ତୋଳନ କରିଥିଲୁ ଭିନ୍ନକ୍ଷମ ସମାଜ ପକ୍ଷରୁ। ଯେତେବେଳେ ଏସଟି ଏସସି ମାନଙ୍କ ପାଇଁ କୌଣସି ଜାତିଆଣ ମନ୍ତବ୍ୟ ଦେଲେ ତାଙ୍କ ନାଁରେ ଏଟ୍ରୋସିଟି କେସ୍ ହେଇଯାଉଛି, କିନ୍ତୁ ଗୋଟେ ଭିନ୍ନକ୍ଷମ ପିଲାକୁ ସର୍ବସାଧାରଣଙ୍କ ସାମ୍ନାରେ ନିଜର ଭିନ୍ନକ୍ଷମତାକୁ ଭିତ୍ତି କରି କୌଣସି ଶବ୍ଦ କହିଲେ ଭାରତ ବର୍ଷରେ କୌଣସି ଲ ନଥିଲା ଯାହା ପିଙ୍ଗଲ କୋର୍ଟର ପରିସରଭୁକ୍ତ କରି ଦଣ୍ଡ ବିଧାନ କରିବ। ତାକୁ ଆମେ ଅନୁଭବ କରିଥିଲୁ ଏବଂ ବିଭିନ୍ନ ସଭା ସମିତି ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ଚାହୁଁଥିଲୁ। ଯେତେବେଳେ ଭାରତ ସମ୍ବିଧାନ ଧାରା 21 କହୁଛି, ସମସ୍ତଙ୍କର ମୌଳିକ ଅଧିକାର ହେଉଛି ସମ୍ମାନର ସହିତ ବଞ୍ଚି ରହିବା ଅଧିକାର, ତେବେ ଜଣେ ଭିନ୍ନକ୍ଷମ କଣ ସେଇ ସାଧାରଣ ସାଧାରଣ ନାଗରିକ ମାନଙ୍କ ସହିତ ସମାନ ନୁହେଁ? ତାଙ୍କର ଭିନ୍ନକ୍ଷମତାକୁ ଭିତ୍ତି କରି କୌଣସି ଲୋକ ଆକ୍ଷେପ କଲେ କାହିଁକି ମକଦ୍ଦମାଟିଏ ରୁଜୁ ହେଇପାରୁନି? କିନ୍ତୁ ବଡ ସୌଭାଗ୍ୟର କଥା, ତାହାକୁ ମଧ୍ୟ ଆଇନର ପରିସରଭୁକ୍ତ କରାଗଲା। ତେଣୁ ଆମମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଅଛି, ଆପଣମାନେ କେବଳ ଜାଣିବା ଦରକାର। ଇତିହାସରେ ଆପଣମାନେ ପଢିଥିବେ, ରୁଷ ବିପ୍ଳବ ହୋଇ ରୁଷର କି ପ୍ରକାର ଘଟଣା ଘଟିଥିଲା, ଫ୍ରାନ୍ସ ବିପ୍ଳବ ହୋଇ ଫ୍ରାନ୍ସର ବିପ୍ଳବରେ କଣ ଫଳାଫଳ ହେଇଥିଲା, ସ୍ୱାଧୀନତା ଆନ୍ଦୋଳନର ବିପ୍ଳବ ହୋଇ ଆଜି ଆମେ କେମିତି ସ୍ୱାଧୀନତା ଲାଭ କରିପାରିଛୁ। ଠିକ ମୁଁ ଅନୁଭବ କରେ, ଆଜିର ଦିନରେ କେବଳ ନଲେଜ ରିଭଲ୍ୟୁସନ ଦରକାର, ଜ୍ଞାନର ବିପ୍ଳବ ଦରକାର। ଯଦି ଜ୍ଞାନର ବିପ୍ଳବରେ ଆମମାନେ ସମସ୍ତଙ୍କୁ ହରେଇ ଦେଖେଇଦବା ଯେ ଜଣେ ଭିନ୍ନକ୍ଷମ ହୋଇ ସମାଜରେ କିଭଳି ନିଜର ପ୍ରତିପତ୍ତି ଜାହିର କରିପାରେ ନିଜର ଜ୍ଞାନ ବଳରେ। ତେଣୁ ସେଇ ଜ୍ଞାନର ବିପ୍ଳବକୁ ଆଗେଇ ନେବା ପାଇଁ ହେଲେ ଆମେ ସମସ୍ତେ ସୂଚନା ଧର୍ମୀ ହେବା ଦରକାର, ସଠିକ ଭାବରେ ଜାଣିବା ଦରକାର ଏବଂ ସାଥୀ ସମ୍ପର୍କ କରିବା ଦରକାର, ଠିକ ସହଯୋଗୀଙ୍କ ନିକଟରେ ପହଞ୍ଚିବା ଦରକାର। ଯୋଉ ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କର ପିତାମାତା, ଅଭିଭାବକ ବୃନ୍ଦ ଆସିଛନ୍ତି, ତାଙ୍କୁ ମୋର ବିଶେଷ ଅନୁରୋଧ, ଆପଣ କେବେ ମନରେ କୌଣସି ପ୍ରକାର ଆଶଙ୍କା ସୃଷ୍ଟି ନ କରି ନିଜ ମନକୁ ଆୟତରେ ରଖନ୍ତୁ ଏବଂ ସୁଯୋଗ ଦିଅନ୍ତୁ। ଦେଖିବେ, କେବଳ ଲେଖାରାମ ଯେ କେବଳ ପ୍ରଶାସନିକ ଅଫିସର ହେଇନାହିଁ, ଆହୁରି ଅନେକ ଭିନ୍ନକ୍ଷମ ଭାଇ ଭଉଣୀ ଆଗାମୀ ଦିନରେ ଜଣେ ପ୍ରଶାସନିକ ଅଫିସର ହେବାର ସୌଭାଗ୍ୟ ପାଇବେ ଏବଂ ଏ ଦୁନିଆ ସାମ୍ନାରେ କହିଦେବେ, ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ ସଫଳ କରିବା ପାଇଁ ଶତ ସ୍ୱରଗରୁ ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ, ଏହି ପଦର ଯଥାର୍ଥତା ଲୋକମାନଙ୍କ ସାମ୍ନାରେ ସେତେବେଳେ ପରିପ୍ରକାଶ ହେବ, ଯେତେବେଳେ ଅନେକ ଭିନ୍ନକ୍ଷମ ଭାଇ ଭଉଣୀ ପ୍ରଶାସନିକ ଅଫିସର ହେବେ। ତେଣୁ ଯୋଉ ଭିନ୍ନକ୍ଷମ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ଧାଡ଼ି କେବଳ କହି ମୋ ବକ୍ତବ୍ୟର ବିରାମ ନେବି। ଆପଣମାନେ କୌଣସି ଶାସନ ପ୍ରଶାସନ, କୌଣସି ସେବା ସଂଗଠନ ଆପଣଙ୍କ ପାଇଁ କିଛି କରୁ ବା ନ କରୁ, ଆପଣ କିଏ କିଛି କରିଦେଲା ନାହିଁ ବୋଲି ମନରେ ଅନୁଭବ କୌଣସି ଅଭିମାନ ରଖିବେ ନାହିଁ। ଅଭିମାନକୁ ଆପଣ ପାଥେୟ ନ କରି ସ୍ୱାଭିମାନକୁ ସବୁବେଳେ ଗୁରୁତ୍ୱ ଦେବେ। ଅଭିମାନକୁ ଭୁଲି ଯାଇ ସ୍ୱାଭିମାନକୁ ସବୁବେଳେ ଗୁରୁତ୍ୱ ଦେବେ। ସ୍ୱାଭିମାନର ସହିତ ଆମେ ବଞ୍ଚି ରହିଲେ, ସ୍ୱାଭିମାନକୁ ଆମେ ପାଥେୟ କଲେ, ନିଶ୍ଚୟ ଦିନେ ନା ଦିନେ ସଫଳ ହେବା। ତେଣୁ ଆପଣମାନଙ୍କ ସାମ୍ନାରେ ଆଜି ମତେ ଯେଉଁ କିଛି ଶବ୍ଦ କହିବାର ସୁଯୋଗ ଦେଇଛନ୍ତି ଆଞ୍ଚଳିକ ସାଧନ ସଂଗଠନର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୋ ହୃଦୟ ଭରା କୃତଜ୍ଞତା ଜ୍ଞାପନ କରିବା ସହ ମୋ ସମ୍ମୁଖରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ହୃଦୟ ଭରା ଅଭିନନ୍ଦନ ଏବଂ ନମସ୍କାର ଜଣାଇ ମୋ ବକ୍ତବ୍ୟ ସାଙ୍ଗ ଘୋଷଣା କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।